ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବସଷ୍ଟାଣ୍ଡରେ ମୁଁ ପୁରା ବୋକା ହେଇଗଲି। ଗାଇସ୍ ଘରେ ଆଜି ମାଛ ଭଜା ହେଇଥିଲା। ମାଛ ଭଜା ସହିତ ସକାଳୁ ସକାଳୁ ପଖାଳ ଖାଇବୁ ଯୋଉ ମଜା। लेकिन एक सेकंड ମାଛ ଭଜା ତ ହଉଛି, ଦେନ୍ ମୁଁ ଆଇକି ଆସିକି ପଚାରିଲି ତରକାରୀ ହବ, ଆଉ ସିଏ କହୁଛି ତରକାରୀ କଥା ରହିଲାନି ଖରାବେଳେ। ମୁଁ ଆଗ ଆସିକି ଏଠି ପଖାଳ ଦିଟା ବାଡ଼େଇ ଦେଲି। ତାପରେ ଏଠି ଖିଆ ପିଆ ସାରିକି ଆମେ ଆଇରେ ମୋର ପଳେଇ ଆସିଲୁ ମାର୍କେଟ, କାରଣ ଗାଁକୁ କିଛି ଜିନିଷ ପଠେଇବାର ଥିଲା। ଏଠି କିଣା କିଣି ସରିଲେ ପୁଣି ମୁଁ ବସଷ୍ଟାଣ୍ଡ ଯିବାକୁ ପଡ଼ିବ ମୋତେ। ଆଉ ଏଠି ଘଣ୍ଟାଏ ଭଳିଆ ମାର୍କେଟିଂ କରିସାରିଲା ପରେ ଆଇରେ ମୋର ପଳେଇ ଆସିଲୁ ଘରକୁ। ଆଉ ତାକୁ ଘରକୁ ଛାଡ଼ି ମୁଁ ସିଧା ପଳେଇ ଆସିଲି ବସଷ୍ଟାଣ୍ଡକୁ। ଆଉ ଗାଇସ୍ ଏଠି ଯୋଉ ଟାଣ ଖରା ହଉଛି କଣ ହିଁ କହିବି। ଯଦି ଗୋଟେ କଞ୍ଚା ଅଣ୍ଡାକୁ ରଖିଦବ ସେଟା ଅଣ୍ଡା ପଚେଇଯିବ। ସାଲେ ମୁଁ ନୁହେଁ, ସାଲେ ହେଲା ବସର କଣ୍ଡକ୍ଟର ଭାଇ। ଆଉ ନୁହେଁ ତ କ'ଣ, ମୁଁ ଘରୁ ବାହାରିବା ପୂର୍ବରୁ ତାଙ୍କୁ କଲ୍ କରିଥିଲି ଥରେ, ସେ କହିଲେ କି ବରମୁଣ୍ଡାରେ ଅଛି। ତାପରେ ପୁଣି ଥରେ ଏଠି ଆସିକି 15 ମିନିଟ୍ ପରେ ପହଞ୍ଚିଲି, ପୁଣି କହୁଛନ୍ତି ମୁଁ ବରମୁଣ୍ଡାରେ ଅଛି। ଛାଡ଼, ସେ 15 15 30 ଆଉ ଇଏ 38 ଟୋଟାଲ୍ 38 ମିନିଟ୍ ଭଳିଆ ଅପେକ୍ଷା କଲା ପରେ ବସ୍ ପଳେଇ ଆସିଲା। ଆଉ ତାକୁ ଜିନିଷ ପତ୍ର ବି ଦେଇଦେଲି। ମୁଁ ଜଷ୍ଟ ଗାଡ଼ି ଧରିକି ବାହାରିଛି, ଗୋଟେ ନନା ପହଞ୍ଚିଗଲେ ଆଉ କହିଲେ ପୁଅର ଟିକେ ଆଗକୁ ନେଇଚାଲ। ଆଉ ତାଙ୍କୁ ଯିବାର ଥିଲା ଏଠୁ 3 କିଲୋମିଟର ଦୂର। ତାପରେ ମୁଁ ସେ ନନାଙ୍କୁ କିଛି ବି ପଚାରିନି, ମୋ ବିଷୟରେ ସବୁ କିଛି କହିଦେଇଗଲେ। ଯେମିତି ମୁଁ କ'ଣ କ'ଣ କରିବାକୁ ଚାହୁଁଛି, ଆଉ ଘରେ କ'ଣ କ'ଣ ଚାଲିଛି, ଅସୁବିଧା ସୁବିଧା ସବୁ କିଛି କହିଦେଇଗଲେ। ବାକି ନନାଙ୍କୁ ତାଙ୍କ ଜାଗା ଉପରେ ଛାଡ଼ି ସାରିଲା ପରେ ମୋତେ କିଛି ପଇସା ଦେଉଥିଲେ, ତ ମୁଁ ସେ ପଇସା ଆଣିଲିନି। ତାପରେ ସେ ତାଙ୍କ ନମ୍ବର ଦେଲେ, କହିଲେ କି ନମ୍ବରଟା ରଖିଥା ପୁଅ, କିଛି କାମରେ ଆସିବ। ତାପରେ ମୁଁ ପୁରା ବୋକା ହେଇଗଲି। ତାପରେ ମୁଁ ଭାବିଲି କି ନନା ଏତେ କଥା ଜାଣିଲେ କେମିତି।